ଆଜିର ଅନୁଚିନ୍ତା। ଯଦି ଶରୀରରେ କୌଣସି ଜାଗାରେ ଗ୍ୟାସ୍ ପାଇଁ ଯନ୍ତ୍ରଣା ହେଉଥାଏ, ତାହେଲେ ଗୋଟିଏ ଗ୍ଲାସ୍ ଉଷୁମ ପାଣି ପିଇଲେ ଗ୍ୟାସ୍ ବାହାରି ଯାଇଥାଏ। ଯଦି ଆପଣ ଖାଲି ପେଟରେ କାଜୁର ସେବନ କରିବେ, ଏଥିରେ ଆପଣଙ୍କର ସ୍ମରଣ ଶକ୍ତି ଭଲ ବଢ଼ିଥାଏ ଏବଂ କାଜୁରେ ଥିବା ଭିଟାମିନ୍ ବି ଶରୀରରେ ଏସିଡ୍ ତିଆରି କରିବା ବନ୍ଦ କରିଦେଇଥାଏ। ନଡ଼ିଆ ତେଲକୁ ଦାଢ଼ିରେ ମସାଜ କଲେ ଦାଢ଼ି ପୁରା ଘନ ହୋଇଥାଏ। ଆପଣଙ୍କ ଖାଦ୍ୟରେ ପ୍ରତିଦିନ ଦହି ସେବନ କରନ୍ତୁ। ଏଥିରେ କେବେ ବି ପରିସ୍ରା ଇନଫେକ୍ସନ୍ ହେବ ନାହିଁ। ଶୋଇବା ପୂର୍ବରୁ 30 ମିନିଟ୍ ୱାର୍କ କରିଲେ ଆପଣଙ୍କ ଷ୍ଟ୍ରେସ୍ ଫ୍ରି ଅନୁଭବ କରିବାରେ ସାହାଯ୍ୟ କରେ। ତା ସହିତ ଭଲ ନିଦ ହୋଇଥାଏ ଏବଂ ହାଇ ବିପି ଓ ସୁଗର ସମସ୍ୟାରୁ ବଞ୍ଚିଥାଏ। କିଛି ସମୟ କାନରେ ଆଙ୍ଗୁଠି ଦେଇକି ରହିଲେ ଦିମାଗ ସତେଜ ହୋଇଥାଏ। ବାରମ୍ବାର ପରିସ୍ରା ଯିବା ବେମାରୀରେ ଭଜା ହୋଇଥିବା ଚଣା ସେବନ କରିବା କଥା। ଗୁଡ଼ ଚଣା ଖାଇଲେ ମୂତ୍ର ସମ୍ବନ୍ଧିତ ବେମାରୀରୁ ଆରାମ ମିଳିଥାଏ।